ପ୍ରଭୁ ଜଗନ୍ନାଥ କେତେବେଳେ କେଉଁ ରୂପରେ ଆସି କାହାକୁ ସାହାଯ୍ୟ କରିବେ, କେବଳ ସେ ହିଁ ଜାଣିଥିବେ। ବଡ଼ ମାୟାବୀ ପ୍ରଭୁ ଜଗନ୍ନାଥ। ଏଇ ଜେଜେମା ଜଣକ ସବୁବେଳେ ନିଜ ପୁଅଙ୍କ ପାଖରେ ଜିଦି କରନ୍ତି ଟିକେ ରଥଯାତ୍ରା ଦେଖି ଯିବା ପାଇଁ, କାଳିଆକୁ ଟିକେ ଦେଖିବା ପାଇଁ, ବଡ଼ ଦାଣ୍ଡର ଧୂଳିରେ ଟିକେ ଗଡ଼ିବା ପାଇଁ। କିନ୍ତୁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଏବଂ ମାଆଙ୍କର ଏତେ ବୟସ ଦେଖି ପୁଅ ଜଣକ ଭାରି ଚିନ୍ତାରେ ଥିଲେ। କିନ୍ତୁ ଆଜ୍ଞା, ଜଗାର ଯେତେବେଳେ ଡୋରି ଲାଗିବ, କେହି ଅଟକେଇ ପାରିବେନି। ସେ ଯେମିତି ବି ହେଉ ତୁମକୁ ପୁରୀ ବଡ଼ ଦାଣ୍ଡକୁ ନେଇକି ଆସିବେ। ରଥଯାତ୍ରାର ପରଦିନ ମା ପୁଅ ପୁରୀକୁ ଆସିକି ପହଞ୍ଚିଲେ ଏବଂ ମାଆଙ୍କର ଏତେ ବୟସ ବଢ଼ିଯାଇଛି ଯେ ସେ ଧୀରେ ଧୀରେ ଚାଲୁଥିଲେ ଏବଂ ଆଗକୁ ବଢ଼ିବା ବହୁତ ଅସମ୍ଭବ ଥିଲା, ଯେହେତୁ ଏତେ ବୟସ ବଢ଼ିଯାଇଛି। ସଡନଲି ହଠାତ୍ ଏଇ ବ୍ୟକ୍ତି ଜଣକ କୁଆଡ଼ୁ ଆସିଲେ, ନିଜ ମାଆଙ୍କୁ ଟେକିଲା ଭଳି ଏଇ ଜେଜେମାଙ୍କୁ ମଧ୍ୟ ନିଜେ କାଖେଇକି ଟେକିକି ଚାଲିଲେ କାଳିଆଙ୍କ ପାଖକୁ। ଆପଣଙ୍କ ହିସାବରେ କାଳିଆ କ'ଣ ସେତେବେଳେ ରଥରେ ଥିଲେ ନା କାଳିଆ ଏ ବ୍ୟକ୍ତିଙ୍କ ହୃଦୟରେ ଥିଲେ? କେତେ ସୁନ୍ଦର ଭିଡ଼ିଓଟେ ଆଜ୍ଞା। ଜୟ ଜଗନ୍ନାଥ।